ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗରିବ ଚାଷୀଙ୍କ ଭାଗ୍ୟ ଖୋଲିଲା ହୀରା, ଚମକିଲା ଭାଗ୍ୟ। ଜମିରେ କାମ କରୁଥିବା ସମୟରେ ମିଳିଲା 30 କ୍ୟାରେଟ୍ର ହୀରା। ଭାବରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଯାଉଥିବ, ଭାବୁଥିବେ ହୀରା ମିଳିଛି, ସତରେ ହିଁ ହୀରା ମିଳିଛି। କାରଣ ଚାଷ ଜମିରେ କାମ କରୁଥିଲା ବେଳେ ଜଣେ ଚାଷୀ ହୀରା ପାଇବା ଘଟଣା ଚର୍ଚ୍ଚାରେ ରହିଛି। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାର ଚିନା ଚୁନାଗିରି ହୀରା ମିଳିବା ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଚାଷୀ ଜମିରେ କାମ କରୁଥିବା ବେଳେ 30 କ୍ୟାରେଟ୍ର ହୀରା ପାଇଥିବା ଜଣାପଡ଼ିଛି। ଚାଷୀଙ୍କ ଏଭଳି ଦାବି ପରେ ପୁଲିସ ମାମଲାରେ ଯାଞ୍ଚ ଆରମ୍ଭ କରିଦେଇଛି। ପ୍ରକାଶିତ ରିପୋର୍ଟ ମୁତାବକ ତୁମ୍ବଲି ମଣ୍ଡଳର ଚିନା ଜୁନାଗିରିରେ ଜଣେ ସ୍ଥାନୀୟ ଚାଷୀ ନିଜ ଚାଷ ଜମିରେ କାମ କରୁଥିଲେ। ଏହି ସମୟରେ ସେ କାଚ ଭଳି ଖଣ୍ଡେ ସାମଗ୍ରୀ ପାଇଥିଲେ। ପ୍ରଥମେ ସେ ଏହାକୁ ସାମାନ୍ୟ କାଚ ବୋଲି ଭାବିଥିଲେ, ପରେ ଜାଣିବାକୁ ପାଇଲେ ଯେ ଏହା ଏକ ହୀରା ଖଣ୍ଡ ବୋଲି। ଏହାପରେ ତାଙ୍କ ଖୁସି କହିଲେ ନ ସରେ, ତାହାକୁ ସେ ସ୍ଥାନୀୟ ବ୍ୟବସାୟୀଙ୍କୁ ଉକ୍ତ ହୀରାକୁ 1.5 କୋଟି ଟଙ୍କାରେ ବିକ୍ରି କରିଦେଇଥିବା ଜଣାପଡ଼ିଛି। ନିଶ୍ଚିତ ଭାବରେ ବହୁତ ବଡ଼ କଥା, କାହିଁକିନା 1.5 କୋଟିର ସୁନା ହିଁ ପାଇଛନ୍ତି ସେ। ନିଶ୍ଚିତ ଭାବରେ ତାଙ୍କର ଭାଗ୍ୟ ଖୋଲିଯାଇଛି। ଏହି ଘଟଣାକୁ ନେଇ ପୁଲିସ ମଧ୍ୟ ଅଧିକାରୀଙ୍କ କହିବା ଅନୁସାରେ ଗତ କିଛି ବର୍ଷ ହେଲାଣି ଏହି ଅଞ୍ଚଳରେ ଜୁନ୍ରୁ ନଭେମ୍ବର ମଧ୍ୟରେ ମୂଲ୍ୟବାନ ପଥର ସବୁ ମିଳିଥିବା ଘଟଣା ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ହୀରା ମିଳିବା ଘଟଣା ବହୁତ ଲକ୍ ତାଙ୍କର, କାରଣ ଜଣେ ଚାଷୀଙ୍କ ପାଖରେ, ଚାଷ କରୁଥିବା ଲୋକଙ୍କ ପାଖରେ ହୀରା ମିଳିବା ବହୁତ ଭାଗ୍ୟବାନ। କାରଣ ସିଏ ତାକୁ ବହୁତ ପଇସାରେ ବିକ୍ରି କରିଛନ୍ତି, ମେବି ମାନେ ବିକ୍ରି କରି କରିଦେଇଛନ୍ତି ସେ, ମାନେ କୋଟିପତି ମଧ୍ୟ ହୋଇଯାଇଛନ୍ତି। କାରଣ ହୀରାଖଣ୍ଡ ମିଳିଛି, ହୀରାଖଣ୍ଡ ତାଙ୍କ ଭାଗ୍ୟ ବଦଳାଇ ଦେଇଛି ନିଶ୍ଚିତ ଭାବରେ ଆମେ କହିପାରିବା। ତ ଆପଣମାନଙ୍କ ମତରେ କ'ଣ ରହିଛି ହୀରାଖଣ୍ଡକୁ ନେଇ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।